ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିବା ପ୍ରାୟ 9 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆପ୍ଲିକାଣ୍ଟ ମାନେ ରିଜେକ୍ଟ ହେଇଛନ୍ତି। ଏଇଟା କାହିଁକି? ଏଇଟା ଲ୍ୟାକ୍ ଅଫ୍ ଇନଫର୍ମେସନ ରହିଛି ବା ଗଭର୍ଣ୍ଣମେଣ୍ଟର ଆୱାରନେସର ଅଭାବ ରହିଛି ବା ଏଥିରେ ଆଉ କିଛି ପ୍ରୋବ୍ଲେମ ରହୁଛି? ନମସ୍କାର ଦର୍ଶକ ବନ୍ଧୁ। ସୁଭଦ୍ରା ଯୋଜନାଟି ଓଡ଼ିଶା ସରକାରଙ୍କର ଗୋଟେ ଫ୍ଲାଗସିପ୍ ଓମେନ୍ ୱେଲଫେୟାର ସ୍କିମ୍, ଯେଉଁଥିରେ ଓଡ଼ିଶା ସରକାର ପ୍ରାୟ 10,000 ଟଙ୍କା ମହିଳା ଆପ୍ଲିକାଣ୍ଟ, ସୁଭଦ୍ରା ଆପ୍ଲିକାଣ୍ଟ ମାନଙ୍କୁ, ଇଲିଜିବୁଲ ଆପ୍ଲିକାଣ୍ଟ ମାନଙ୍କୁ ଗୋଟେ କିସ୍ତି ଦଉଛନ୍ତି ଆମର ରାକ୍ଷୀ ପୂର୍ଣ୍ଣମୀରେ, ଗୋଟେ କିସ୍ତି ଦଉଛନ୍ତି ଓମେନ୍ସ ଡେରେ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନେ ଏଥିରେ ବେନିଫିଟେଡ୍ ହେଇସାରିଛନ୍ତି। ଆଉ ନ୍ୟୁ ଆପ୍ଲିକାଣ୍ଟ ଏଥିରେ 17 ଲକ୍ଷରୁ ଉର୍ଦ୍ଧ୍ୱ କରିଥିଲେ, ଯେଉଁଥିରେ କି 9 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ରିଜେକ୍ଟ ହେଇଛନ୍ତି। ଏ ରିଜେକ୍ଟ ହବାର କାରଣଟି କ'ଣ? କାହିଁକି ମହିଳାମାନେ ଏଥିରେ ରିଜେକ୍ଟ ହେଇଛନ୍ତି? ହଁ, କିଛି ମହିଳାମାନେ ଏଥିରେ ରିଜେକ୍ଟ ହେଇଛନ୍ତି, ଯେହେତୁ ସେମାନେ ଏ କ୍ରାଇଟେରିଆ, ସ୍କିମ୍ର କ୍ରାଇଟେରିଆ ଅଣ୍ଡରରେ ଆସୁନଥିଲେ। ଯେମିତିକି କାହାର ଗାଡ଼ି ଅଛି, ଜମି ବାଡ଼ି ଅଛି, କିଏ କାହାର ଇନକମ୍ ଲିମିଟଟା କ୍ରସ୍ କରି ଯାଉଛି କ୍ରାଇଟେରିଆ ଅନୁସାରୁ। ଆଉ କିଛି ମହିଳାମାନେ ଯେଉଁମାନେ ଜବ୍ ମଧ୍ୟ କରିଛନ୍ତି, ସେମାନଙ୍କୁ ଛାଡ଼ିଲା ପରେ ଆଉ କିଛି ଇଲିଜିବୁଲ ଲୋକ ଯେଉଁମାନେ କି ରିଜେକ୍ଟ ମଧ୍ୟ ହେଇଛନ୍ତି। ସେଟା କାହିଁକି? ସେଟା ହବାର ମେନ୍ ରିଜିନ୍ ଗୋଟେ ଲ୍ୟାକ୍ ଅଫ୍ ଇନଫର୍ମେସନ ନୁହଁ, ଯୋଉଟା କି ସେ ମହିଳାମାନଙ୍କ ପାଖରେ ନାହିଁ। ଯେମିତିକି ଗୋଟେ ସିଏସସି ସେଣ୍ଟରକୁ ଯାଇ ଆମେ ସୁଭଦ୍ରା ଆପ୍ଲାଏ କରିବାକୁ ଯାଉଛନ୍ତି, ଯିବା ପୂର୍ବରୁ ଆମ ପାଖରେ ପ୍ରପର ଇନଫର୍ମେସନ ରହୁନାହିଁ। ଆମେ ଯେତେବେଳେ ଯାଉଛନ୍ତି ଆପ୍ଲାଏ କରିବାକୁ, ପ୍ରପର ଡକୁମେଣ୍ଟ ନେଉନାହାନ୍ତି, ଆମର ଆଧାର ସିଡିଂ ରହୁନି, ବ୍ୟାଙ୍କରେ ଲିଙ୍କ ରହୁନି, ଆମ ପାଖରେ ଗୋଟେ ଫୋନ ନମ୍ବର ଯୋଉଟା କି ଆଧାର ସହିତ ଲିଙ୍କ, ସେଟା ମଧ୍ୟ ରହୁନାହିଁ, ଯାହାଫଳରେ କି ଆମର ଆପ୍ଲିକେସନଟା ରିଜେକ୍ଟ ହେଇଯାଉଛି ବା ଆପ୍ଲାଏ ବି ମଧ୍ୟ ଆମେ କରିପାରୁନାହୁଁ। ୟାକୁ ଛାଡ଼ିଲା ପରେ ଆହୁରି ଆମର ଯୋଉ ଆପ୍ଲିକାଣ୍ଟ ଆପ୍ଲାଏ କରିଛନ୍ତି, ଇଲିଜିବୁଲ ଅଛନ୍ତି, ତଥାପି ସେମାନେ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇପାରୁନାହାନ୍ତି। ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଗଭର୍ଣ୍ଣମେଣ୍ଟ ଡାଟା ଅନୁସାରେ ପ୍ରାୟ 1 କୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପାଇଛନ୍ତି, କିନ୍ତୁ ସେକେଣ୍ଡ କିସ୍ତି ସେମାନେ ପାଇପାରି ନାହାନ୍ତି। ତା କାହିଁକି? କାହିଁକି ସେମାନେ ସେକେଣ୍ଡ କିସ୍ତି ପାଇପାରି ନାହାନ୍ତି? ଏଥିରେ ଗଭର୍ଣ୍ଣମେଣ୍ଟର ଗୋଟେ କିଛି ୱିକ୍ ପଏଣ୍ଟ ରହୁଛି, ଯୋଉଥିପାଇଁ କି ସେ ଲୋକମାନେ ପାଇପାରୁନାହାନ୍ତି। କାହିଁକି ନା ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରପର ଆୱାରନେସ୍ ନାହିଁ ସୋସାଇଟି ପ୍ରତି ବା ପଞ୍ଚାୟତରେ ଗୋଟେ ଟ୍ରାନ୍ସପାରେନ୍ସି ନାହିଁ। ଏ ଜିନିଷ ଗୁଡ଼ିକୁ ସର୍ଟ ଆଉଟ୍ କରିବା ପାଇଁ ସରକାରଙ୍କୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ରଖିବା ଦରକାର ପଞ୍ଚାୟତ ଲେବୁଲରେ, ଗାଁ ଗହଳି ଲେବୁଲରେ। କାହିଁକି ନା ପଞ୍ଚାୟତ ଆଉ ଗାଁ ଗହଳି ଲେବୁଲରେ ଗୋଟେ ଟ୍ରାନ୍ସପାରେନ୍ସି ଏସବୁ ଜିନିଷକୁ ନାହିଁ। ତ ଯେହେତୁ ସରକାର ଆକୁ ନେଇକି ବହୁତ ଆଗକୁ ଚିନ୍ତା କରୁଛନ୍ତି, ଯେହେତୁ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ ସ୍କିମ୍ ପାଇଁ ବିନିଯୋଗ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି, ତାହେଲେ ଏଥିପାଇଁ ନ୍ୟୁ ଆପ୍ଲିକାଣ୍ଟ ମଧ୍ୟ ଆଡ୍ କରେଇବେ ଆଉ ଇନଷ୍ଟଲମେଣ୍ଟ ମଧ୍ୟ ରେଗୁଲାର ବେସିସରେ ଦେବେ ଯାହା ଲାଗୁଛି। ଆଉ ଏ ସ୍କିମ୍କୁ ବହୁତ ଆଗକୁ ସେ ନେବା ପାଇଁ ଚିନ୍ତା କରୁଛନ୍ତି। ଯଦି ଏ ଜିନିଷ ଚିନ୍ତା କରୁଛନ୍ତି, ତାହେଲେ ଆପଣ ଗୋଟେ ପଞ୍ଚାୟତ ଲେଭେଲରେ ଟ୍ରାନ୍ସପାରେନ୍ସି ଆଣନ୍ତୁ, ଲୋକମାନଙ୍କୁ ଆୱାର କରାନ୍ତୁ ଏ ଜିନିଷକୁ, କେମିତି କ'ଣ ଡକୁମେଣ୍ଟ ଦରକାର, କ'ଣ ଡକୁମେଣ୍ଟ ଦରକାର ନାହିଁ, କୋଉମାନେ ଇଲିଜିବୁଲ, କୋଉମାନେ ଇଲିଜିବୁଲ ନୁହନ୍ତି, କୋଉମାନେ ଆପ୍ଲାଏ କରିପାରିବେ, ଏସବୁକୁ ନେଇକି ଗୋଟେ ଟ୍ରାନ୍ସପାରେନ୍ସି ଆଣନ୍ତୁ ସରକାର, ଯାହାଫଳରେ କି ବହୁତ ଲୋକ ଏଥିରେ ବେନିଫିଟେଡ୍ ହେଇପାରିବେ। ଏଥି ବ୍ୟତୀତ ଆଉ ଯୋଉ କିଛି ଆପ୍ଲିକାଣ୍ଟ ରହିଲେ, ପ୍ରାୟ 1 କୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲିକାଣ୍ଟ, ଯୋଉମାନେ କି ପ୍ରଥମ କିସ୍ତି ପାଇସାରିଛନ୍ତି, ସେକେଣ୍ଡ କିସ୍ତି ପାଇନାହାନ୍ତି, ଏଟା ବି ଗୋଟେ ଗଭର୍ଣ୍ଣମେଣ୍ଟର କିଛି ଇରେଗୁଲାରିଟି ରହୁଛି, ଯୋଉଥିରେ କି ତାଙ୍କର ଭେରିଫିକେସନ ପ୍ରୋସେସଟା ବହୁତ ସ୍ଲୋ ରହୁଛି। ଗୋଟେ ଏସଏମଏସ୍ ଆସିବା କିମ୍ବା ଗୋଟେ ଭେରିଫିକେସନ କରିବା ପାଇଁ ଗୋଟେ ପଇସାର ସେକେଣ୍ଡ କିସ୍ତି ପଠେଇବାକୁ ବହୁତ ଡିଲେ ହଉଛି, ଯାହାଫଳରେ କି ଲୋକମାନେ ତାର ପ୍ରୋବ୍ଲେମ ମଧ୍ୟ ଫେସ୍ କରୁଛନ୍ତି, ଯୋଉଥିରେ କି ଲୋକମାନେ ଫାଷ୍ଟ କିସ୍ତି ପାଇକି ରହିଯାଇଛନ୍ତି, ସେକେଣ୍ଡ କିସ୍ତି ମଧ୍ୟ ପାଇପାରୁନାହାନ୍ତି। କାହିଁକିନା ଯଦି ଏଟା ପ୍ରପର ଭେରିଫିକେସନ ହୁଅନ୍ତା, ଯୋଉ ଲୋକ ଫାଷ୍ଟ କିସ୍ତି ପାଇସାରିଛନ୍ତି, ଯଦି ତାଙ୍କର କିଛି ଲ୍ୟାକ୍ ଅଫ୍ ଡକୁମେଣ୍ଟ ରହୁଛି, ସେମାନେ ତୁରନ୍ତ ସେ ଡକୁମେଣ୍ଟକୁ ରେଡି କରି ସେ ଆପ୍ଲାଏ ଆପ୍ଲିକେସନଟାକୁ ପୁନର୍ବାର ଆପ୍ଲାଏ କରିପାରିଥାନ୍ତେ। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟର ଭେରିଫିକେସନ ପ୍ରୋସେସଟା ବହୁତ ଡିଲେ ହଉଛି, ସେଥିପାଇଁ ଆପ୍ଲିକାଣ୍ଟ ମାନେ ଯୋଉମାନେ ଫାଷ୍ଟ କିସ୍ତି ପାଇଛନ୍ତି, ସେମାନେ ଆଉ ଆପ୍ଲାଏ କରିପାରୁନାହାନ୍ତି, ରିଜେକ୍ଟ ହେଇ ରହିଯାଉଛନ୍ତି। ଏଥିପାଇଁ ସରକାରଙ୍କୁ ଅନୁରୋଧ କି ଗୋଟେ ଗ୍ରାଉଣ୍ଡ ଲେବୁଲରେ ଡିଜିଟାଲ ଆୱାରନେସ୍ ଆଣନ୍ତୁ, ଫାଇନାନ୍ସିଆଲ ଇନକ୍ଲୁଜନ ସିଷ୍ଟମରେ ଟେକ୍ନିକାଲ ଗ୍ୟାପକୁ ଦୂର କରନ୍ତୁ, ଯାହାଦ୍ୱାରା ଯେଉଁ ହିତାଧିକାରୀ ମାନେ ରହିଲେ ବା ଯେଉଁ ନୂଆ ଆପ୍ଲିକାଣ୍ଟ ମାନେ ରହିଲେ, ବୋଥ୍ ସମସ୍ତେ ବେନିଫିଟେଡ୍ ହେବେ।